ଅଧିକାଂଶ ଲୋକ ଟ୍ରେନ୍ ଯୋଗେ ଯାତ୍ରା କରିଥାନ୍ତି। ଯାତ୍ରା କରିବା ସମୟରେ ପ୍ରାୟ ସମସ୍ତଙ୍କ ନଜର ରେଳ ଧାରଣା ଉପରେ ପଡ଼ିଥିବ। କେବେ ଭାବିଛନ୍ତି ରେଳ ଧାରଣାରେ ଯେଉଁ ମୁନିଆ ପଥର ବିଛା ଯାଇଥାଏ ତାହା କ'ଣ ପାଇଁ ବିଛା ଯାଇଥାଏ? ଏହି ପ୍ରଶ୍ନର ଉତ୍ତର ପ୍ରାୟ ଅଧିକାଂଶ ଲୋକ ଜାଣିନଥିବେ। ବାସ୍ତବରେ ରେଳ ଧାରଣା ଆମକୁ ଯେତିକି ସରଳ ଦେଖାଯାଇଥାଏ ତାହା ସେତିକି ସରଳ ହୋଇନଥାଏ। ଏହା ତିଆରି କରିବା ଏକ ଗୁରୁତ୍ୱପୂର୍ଣ୍ଣ କାମ ହୋଇଥାଏ। ଏହି ରେଲୱେ ଟ୍ରାକ୍ ଅନେକ ସ୍ତରରେ ତିଆରି କରାଯାଇଥାଏ। ଏହି ଟ୍ରାକ୍ ତିଆରିରେ ମୁନିଆ ପଥର ବ୍ୟବହୃତ ହୋଇଥାଏ, ଯାହାକୁ ରେଲୱେ ଟ୍ରାକ୍ ବାଲାଷ୍ଟ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ରେଳ ଧାରଣାରେ ଛୋଟ ଛୋଟ ପଟି ରହିଥିବାର ମଧ୍ୟ ଆପଣ ଦେଖିଥିବେ, ଯାହା କଂକ୍ରିଟ୍ ଦ୍ୱାରା ତିଆରି କରାଯାଇଥାଏ। ଏହି ପଟି ଉପରେ ଲୁହା ନିର୍ମିତ ରେଲୱେ ଟ୍ରାକ୍ ରହିଥାଏ, ଯାହାକୁ ସ୍ଲିପର୍ସ କୁହାଯାଏ। କଂକ୍ରିଟ୍ ଦ୍ୱାରା ନିର୍ମିତ ଏହି ସ୍ଲିପର୍ସର କାମ ହେଉଛି ରେଳ ଧାରଣା ଉପରେ ପଡ଼ୁଥିବା ଓଜନକୁ ନିୟନ୍ତ୍ରଣ କରି ରଖିବା। ଏହା ବ୍ୟତୀତ ଏହାର ଚାରିପାଖରେ ମୁନିଆ ପଥର ମଧ୍ୟ ଭର୍ତ୍ତି କରି ରଖାଯାଇଥାଏ। ରେଲୱେ ଟ୍ରାକ୍ ନିର୍ମାଣରେ ଏପରି ମୁନିଆ ପଥର ବ୍ୟବହାର କରିବା ପଛରେ ଅନେକ କାରଣ ରହିଛି। ଟ୍ରେନ୍ ଭାରସାମ୍ୟ ବଜାୟ ରଖିବା ପାଇଁ ରେଲୱେ ଟ୍ରାକ୍ ବାଲାଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟ୍ରେନ୍ ଟ୍ରାକ୍ ନିର୍ମାଣ କରିବା ପାଇଁ ଭୂମିକୁ ମିଶାଇ ପାଞ୍ଚଟି ସ୍ତର ରହିଥାଏ। ସବୁଠାରୁ ଉପରେ ରହିଥାଏ କଂକ୍ରିଟ୍ ଷ୍ଟ୍ରିପ୍, ଯାହାକୁ ସ୍ଲିପର୍ସ କୁହାଯାଏ। ସ୍ଲିପର୍ସ ତଳେ ଟ୍ରାକ୍ ବାଲାଷ୍ଟ ରହିଥାଏ। ଟ୍ରାକ୍ ବାଲାଷ୍ଟ ତଳେ ସବ୍ ବାଲାଷ୍ଟ ଏବଂ ଏହାର ପରବର୍ତ୍ତୀ ସ୍ତରରେ ସବ୍ଗ୍ରେଡ୍ ରହିଥାଏ। ସବୁଠୁ ତଳେ ଭୂମି ରହିଥାଏ। ଯେତେବେଳେ ରେଳ ଧାରଣାରେ ଟ୍ରେନ୍ ଦ୍ରୁତ ଗତିରେ ଯାଇଥାଏ, ସେତେବେଳେ ଏହି ମୁନିଆ ପଥର ଅର୍ଥାତ୍ ଟ୍ରାକ୍ ବାଲାଷ୍ଟ ପରସ୍ପର ସହ ଯୋଡ଼ି ହୋଇ ରହିଥାଏ, ଯେଉଁଥିପାଇଁ ଟ୍ରେନ୍ ରେଳ ଧାରଣା ଉପରେ ଭାରସାମ୍ୟ ବଜାୟ ରଖିଥାଏ। ରେଲୱେ ଟ୍ରାକ୍ ତଳେ ରହୁଥିବା ସ୍ଲିପର୍ସ ପୂର୍ବରୁ କାଠ ଦ୍ୱାରା ତିଆରି ହେଉଥିଲା, କିନ୍ତୁ ପାଣିପାଗ ଏବଂ ବର୍ଷା କାରଣରୁ କାଠରେ ତିଆରି ସ୍ଲିପର୍ସ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଉଥିଲା। ସେଥିପାଇଁ ଏହି ସ୍ଲିପର୍ସ କଂକ୍ରିଟ୍ ଦ୍ୱାରା ତିଆରି କରାଗଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।